ଭିତରକନିକା ଜାତୀୟ ଉଦ୍ୟାନ ଡାଙ୍ଗମାଳ ସଂରକ୍ଷଣ କେନ୍ଦ୍ରରେ ଥିବା 3 ବର୍ଷର ଧଳା କୁମ୍ଭୀରର ନାମ ନବୀକରଣ କରାଯାଇଛି। ଧଳା ଶଙ୍ଖ ଭଳି ଦେଖାଯାଉଥିବା ଏହି 2.5 ଫୁଟ ଲମ୍ବର ଧଳା କୁମ୍ଭୀରର ନାମ ଶ୍ବେତା ବୋଲି ରଖାଯାଇଛି। ତେବେ ନୂତନ କୁମ୍ଭୀର ଶ୍ବେତା ପୂର୍ବରୁ ଗୌରୀ ଏବଂ ମଲ୍ଲି ନାମକ କୁମ୍ଭୀର ରହୁଥିଲେ, କିନ୍ତୁ ଏହି ଛୋଟ 3 ଫୁଟ ଲମ୍ବର ଧଳା କୁମ୍ଭୀର ଶ୍ବେତା ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିବ ବୋଲି ଆଶା କରିଛନ୍ତି କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ଯାହା ଜଣାପଡୁଛି ଦୂରଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକ ମାନଙ୍କ ମନକୁ ଆକୃଷ୍ଟ କରିବ ଏହି ଧଳା ଶଙ୍ଖ ଭଳି ଦେଖାଯାଉଥିବା ଶ୍ବେତା ନାମକ କୁମ୍ଭୀର, ଯାହା ଜଣାପଡୁଛି। ପୂର୍ବରୁ ଗୌରୀ ମଲ୍ଲିର ନାମକରଣ କରାଯାଇଥିଲା ଏବଂ ଆଜି ସେହିପରି ଶ୍ବେତାର ମଧ୍ୟ ନାମକରଣ କରାଯାଇଛି। ଭିତରକନିକା ଡାଙ୍ଗମାଳ ପରିସରରେ ଥିବା 3 ବର୍ଷ ହେବ ରହୁଥିବା ଏହି 2.5 ଫୁଟର ଧଳା କୁମ୍ଭୀରକୁ ପର୍ଯ୍ୟଟକମାନେ ବିଭିନ୍ନ ନାମରେ ଡାକୁଥିବା ବେଳେ ଆଜି କୁମ୍ଭୀର ପ୍ରଜନନ ବେଳେ ବିଶାରଦ ଡକ୍ଟର ସୁଧାକର କର ଆସି ପ୍ରଶିକ୍ଷଣ କେନ୍ଦ୍ରଠାରେ ସେହି କୁମ୍ଭୀରର ନାମ ଶ୍ବେତା ବୋଲି ଡାକୁଥିବା ଜଣାପଡିଛି। ଆଗାମୀ ଦିନରେ ଜାତୀୟ ଉଦ୍ୟାନ ଭିତରକନିକାକୁ ଏହି 3 ଧଳା କୁମ୍ଭୀର ମାନଙ୍କ ପାଇଁ 2 ଗୁଣ ଶୋଭା ବଢାଇବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ରାଜନଗରରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ।